ମୁଁ ସଲିଲ ଘୋଷ ବକ୍ସିବଜାର ବ୍ୟବସାୟ ସଂଘର ସଭାପତି। ଏଠି ଆମର ଦୀର୍ଘ ଦିନ ଧରି ଡିମାଣ୍ଡ ଥିଲା ଯେ ବକ୍ସି ଜଗବନ୍ଧୁଙ୍କର ଗୋଟେ ପ୍ରତିମୂର୍ତ୍ତି ବକ୍ସିବଜାର ଛକରେ ଲାଗୁ, କାରଣ ବକ୍ସିବଜାର ଛକ ହେଲା ତାଙ୍କ ନାଁରେ ନାମିତ। ତେଣୁ ଆମେ ଚାହୁଁଥିଲୁ ବକ୍ସି ଜଗବନ୍ଧୁଙ୍କର ଗୋଟେ ପ୍ରତିମୂର୍ତ୍ତି ଏଠି ସ୍ଥାପନ ହେଉ। ଯଦି ବି ମୂର୍ତ୍ତି ତିଆରି ହେଇଛି ଲାଗିପାରିନି, ଦୁଃଖର ବିଷୟ, କିନ୍ତୁ ଖୁବ୍ ଶୀଘ୍ର ମୂର୍ତ୍ତି ଲାଗିବ। ଏବଂ ମେୟର ଏବଂ ଅନ୍ୟାନ୍ୟ ଦଳୀୟ ଲୋକମାନେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମେୟର ଏବଂ ଦେବାଶିଷ ସାମନ୍ତରାୟ ଦୁଇ ଜଣ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆକୁ ଉନ୍ମୋଚନ କରିବେ, ଫେବୃଆରୀ ମାସରେ ତାଙ୍କ ପ୍ରୋଗ୍ରାମ ଅଛି, ସେହି ସମୟରେ କରିବେ। ଆମେ ଏଇ ବର୍ଷ ଲାଗିପାରିଲାନି, ତଥାପି ଆମେ ତାଙ୍କ ଫଟୋ ଚିତ୍ର ଦେଇକିନା ତାଙ୍କର ଯେହେତୁ ଆଜି 24 ତାରିଖ ଜାନୁଆରୀ ତିରଧାମ ଦିବସ, ତେଣୁ ତାଙ୍କର ତିରଧାମ ଦିବସଟା ଆମେ ଗତଥର ବି କରିଥିଲୁ, ଏଇ ବର୍ଷ ବି କରିଛୁ। ଆଚ୍ଛା, ଆମର ଏହାର ମୂର୍ତ୍ତି କେଉଁଥିରେ ତିଆରି ହେଉଛି, କେତେ ଫୁଟ ହେବ, କ'ଣ ଟିକେ ଡିଟେଲ୍ସ କହିବେ? ମୂର୍ତ୍ତି ଆପଣଙ୍କର ବ୍ରୋଞ୍ଜରେ ତିଆରି ହେଉଛି, ସମ୍ପୂର୍ଣ୍ଣ ବ୍ରୋଞ୍ଜରେ ତିଆରି ହେଉଛି। ମୂର୍ତ୍ତିର ହାଇଟ୍ ହେଲା 11 ଫୁଟ, ପିଣ୍ଡି ହେଲା 10 ଫୁଟ, ଏବଂ ଟୋଟାଲ୍ ହେବ 21 ଫୁଟର ମୂର୍ତ୍ତି। ଆଚ୍ଛା, ଏହାର ଯେଉଁ ଲାଇଟ୍ ଆମର ଥିଲା ବକ୍ସିବଜାର ଛକରେ ଯେଉଁ ଲାଇଟ୍ ହେବାର ଥିଲା, ତା ପାଇଁ କିଛି ଅଲଗା ହାଇମେକ୍ସ ଲାଇଟ୍ଟା ଥିଲା ବକ୍ସିବଜାର ଛକରେ, ତା ପାଇଁ ଟିକେ ଅସୁବିଧା ହେଉଥିଲା ପିଣ୍ଡିଟା ତିଆରି କରିବା ପାଇଁ। ପିଣ୍ଡିଟା ହାଇମେକ୍ସ ଲାଇଟ୍ଟାକୁ ଆମେ ପଛରେ ନେଲୁ ଏବଂ ପିଣ୍ଡିଟା ସେଠି ତିଆରି ହେବ। ଆଚ୍ଛା, ମାନେ ଲାଇଟ୍ର ଯେମିତି ଆମର ବକ୍ସିବଜାରରେ ସୁବିଧା ଥିଲା ସେମିତି ହିଁ ରହିବ, ପଛପଟେ ହାଇମେକ୍ସ ଲାଇଟ୍ଟା ଲାଗିବ। ଏଇଟା କେବେ କେଉଁ ଡେଟ୍ ସୁଦ୍ଧା ଆମର କମ୍ପ୍ଲିଟ୍ ହେବାର ସମ୍ଭାବନା ଅଛି? ମାସରେ ତାଙ୍କର ପ୍ରୋଗ୍ରାମ ଅଛି, ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଅଛି, ମୁଁ ଚାହୁଁଛି ମୁଖ୍ୟମନ୍ତ୍ରୀ ଆକୁ ଉନ୍ମୋଚନ କରନ୍ତୁ। ତେଣୁ ସେହି ପ୍ରୋଗ୍ରାମରେ ଯଦି ହେଇପାରିବ ତାହେଲେ ଆମେ ବହୁତ ଖୁସି ହେବୁ ଯେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜଣେ ବୀରପୁତ୍ରଙ୍କୁ ଏଠି ଉନ୍ମୋଚନ କଲେ, କାହିଁକିନା କଟକ ଜିଲ୍ଲାରେ କୌଣସି ସ୍ଥାନରେ ବକ୍ସି ଜଗବନ୍ଧୁଙ୍କର ମୂର୍ତ୍ତି ନାହିଁ, ଇଏ ପ୍ରଥମ ମୂର୍ତ୍ତି ଯିଏକି କଟକ ଜିଲ୍ଲାରେ ଲାଗୁଛି ଏବଂ 11 ଫୁଟର ମୂର୍ତ୍ତି ଲାଗୁଛି। ବକ୍ସି ବଜାର ନାଁ ରହିଛି କିନ୍ତୁ ତାଙ୍କର କୌଣସି ଆସ୍ଥାନ ଏଠି ନାହିଁ, ନଥିଲା, ଏବେ ଆମେ ତାକୁ ବହୁତ ଶୀଘ୍ର ସ୍ଥାପନା କରିବୁ ଏବଂ ବକ୍ସି ବଜାର ସାରା ଓଡ଼ିଶା ସାରା ଭାରତବର୍ଷରେ ନାମିତ ହେବ ବକ୍ସି ଜଗବନ୍ଧୁଙ୍କ ନାଁ। ଧନ୍ୟବାଦ। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।